ଶଯ୍ୟାଶାୟୀ ଅନ୍ତର୍ଯ୍ୟାମୀ ରୋଗ ଯନ୍ତ୍ରଣାରେ ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି। ପାଖରେ ଅର୍ଥ ନଥିବାରୁ ହୋଇପାରୁନି ଚିକିତ୍ସା। ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ଥାନା କରଞ୍ଜବଣି ଗାଁର ଅନ୍ତର୍ଯ୍ୟାମୀ ରାଉତ ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ତିନି ମାସ ପୂର୍ବେ ଅନ୍ତର୍ଯ୍ୟାମୀଙ୍କ ପେଟରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପେଟରେ ପାଣି ଜମିବା ସହ କିଡ୍ନି ମଧ୍ୟ ଖରାପ ହୋଇଗଲା, ଏପରିକି କ୍ୟାନ୍ସର ଆଡ଼କୁ ଗତି କରୁଥିବା ଜଣାପଡ଼ିଲା। ଚିକିତ୍ସା ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅନ୍ତର୍ଯ୍ୟାମୀଙ୍କ ସ୍ତ୍ରୀ ରୀନା ରାଉତ। ପାଖରେ ଥିବା ସଞ୍ଚିତ ଅର୍ଥ ମଧ୍ୟ ଶେଷ ହୋଇଗଲାଣି। ଏବେ ଅପରେସନ୍ କିଭଳି ହେବ ସେହି ଚିନ୍ତାରେ ଏହି ଅଭାବୀ ପରିବାର। ତାପରେ ଆମକୁ ନେଇକି ଟିଭି ହାଲ୍ଟ ରଖିଲେ 13-14 ଦିନ ଘାତର ସେଠି ସିଏ ହେଉଛି ରଖି ସାରିକି ସେଠି ଯେତେବେଳେ ଏଇ ସେଦାର ପେଟ ସେଦାର କହିଲେ ଆମକୁ କହିଲେ ଆମେ ଆଉ ତଳକୁ ଦେଖିପାରୁନୁ, ଆମେ ଆମର ପଢ଼ା ନାହିଁ, ତୁମେ ହେଉଛୁ ସିଆଡ଼େ ଦେଖାଉ। ଆଉ ତାପରେ ହେଉଛୁ କହିଲେ ତୁମ ଘରକୁ ନେଇଯାଉ, ଆଉ ଏଠି ଆଉ ଦେଖାଦେଖି କରୁନି, ଯେତେ ଯେତେ ଟେଷ୍ଟ କରିବା କଥା କରିକି ଗୋଟେ ଦେଇକି ସବୁ ଦେଇକି ପଠାଇଛନ୍ତି। ଡକ୍ଟର କହିଲେ ତାଙ୍କର କ୍ୟାନ୍ସର ଆଡ଼କୁ ଟାଣୁଛି, କିଡ଼ନୀ ଗୋଟେ ଫେଲୁଆର ହେଇଯାଇଛି, ଷ୍ଟୋନ୍ ହେଇଛି ପେଟରୁ, ଲିଭର ଖାଦ୍ୟ ଫୁଲି ଯାଇଛି, ଏମିତି କହିଲା ସାର୍। ସାର୍ କହୁଥିଲେ ଆମର ତ ନିୟମ ନାହିଁ, ତୁମେ ତେଣୁ କରି ନେଇଯିବ, ନେଇକି ପ୍ରାୟଟର ଯଦି ପାରିବ ଚାହିଁବ ତାହେଲେ ଅପରେସନ୍ ହେଇପାରିବ। ସାର୍ ଆମେ ତ ଗରିବ ଲୋକ, ଆମର ତ ବିଲ ବାଡ଼ି କିଛି ନାହିଁ, ଖଟିନ ଖାଉଛେ। ରୋଗ ଶଯ୍ୟରେ ଅନ୍ତର୍ଯ୍ୟାମୀ ପଡ଼ି ରହିଥିବା ବେଳେ ରୀନାଙ୍କ ଉପରେ ପୁରା ପରିବାର ବୋଝ। ମୂଲ ମଜୁରୀ ଲାଗି ପରିବାର ଲୋକଙ୍କୁ ଦିଓଳି ଖାଇବାକୁ ଦେଉଥିବା ରୀନା ସ୍ୱାମୀଙ୍କ ଚିକିତ୍ସା ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ। ସ୍ୱାମୀଙ୍କ ଚିକିତ୍ସା ଲାଗି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଥିଲେ ବି ଫଳଶୂନ। ଅନ୍ୟପଟେ ନୀଳଗିରି ମେଡିକାଲ ପକ୍ଷରୁ ତାଙ୍କୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ନୀଳଗିରି ଚିକିତ୍ସା ଅଧିକାରୀ। ସେ ଦିନେ ଖଟିଲେ ତାଙ୍କ ମାନେ ସେ ଖଟିଲେ ତାଙ୍କ ପରିବାର ସେ ଚଳାଉଥିଲା, ଗୋଟିଏ ବୋଲି ପୁଅ, ଆଉ ଏବେ ତ ତା'ର ଶଯ୍ୟାଶାୟୀ ହୋଇକି ରହିଲା, ତେଣୁ ପଇସା ପତ୍ରର ବହୁତ ଆବଶ୍ୟକ ପଡ଼ୁଛି, କାହିଁକିନା ତା'ର କ୍ୟାନ୍ସର ଆଡ଼କୁ ବି ଗତି କଲାଣି ଡକ୍ଟର କହୁଛନ୍ତି। ଯଦି କେହି ପ୍ରଶାସନ ତରଫରୁ ଯଦି କିଛି ତାକୁ ସାହାଯ୍ୟ କରାଯାଆନ୍ତା ହୁଏତ ସେ ଭଲ ହୋଇପାରନ୍ତା ଅପରେସନ୍ କଲେ। ପାଣି ତାଙ୍କର ବର୍ତ୍ତମାନ ସୁଦ୍ଧା 5 ଲିଟର କଢ଼ା ହେଲାଣି ଏବଂ ସେ ପରୀକ୍ଷା ବି ହୋଇଥିଲା ଏବଂ ବ୍ଲଡ଼ ଦିଆହେଉଛି ଏବଂ ହସ୍ପିଟାଲରୁ ଆମର ଯାହା ସବୁ ଅଛି ସବୁ ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ମଧ୍ୟ ଦିଆହେଉଛି, କିନ୍ତୁ ତାଙ୍କର ପରୀକ୍ଷା ଦରକାର, କ'ଣ ପାଇଁ ପାଣି ଜମୁଛି ସେଇଟା ନିହାତି ଦରକାର, ପରୀକ୍ଷା କରିକି ଜାଣିବା ଦରକାର। ତେବେ ଅନ୍ତର୍ଯ୍ୟାମୀଙ୍କୁ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲେ ଉନ୍ନତମାନର ଚିକିତ୍ସା ହୋଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ପ୍ରଦାନ କରିପାରିବେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ରାଜବରହମପୁର ଶାଖା, ବାଲେଶ୍ୱର। ଆକାଉଣ୍ଟଧାରୀ ରୀନା ରାଉତ। ଆକାଉଣ୍ଟ ନମ୍ବର 110101032874। IFSC କୋଡ୍ UTBIOBHBJ84। ମୋବାଇଲ ନମ୍ବର 8144870681। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।